ନମସ୍କାର, ପଞ୍ଚାୟତ ଟିଭି ଆପଣମାନଙ୍କୁ ସ୍ୱାଗତ। ଭାରତର ବଜେଟ୍ ବର୍ତ୍ତମାନ 50 ଲକ୍ଷ କୋଟିକି ଛୁଇଁଲାଣି। ସେଇଭଳି ଯେତେକ ରାଜ୍ୟ ରହିଲେ ଆମର ଆଉ କେନ୍ଦ୍ରଶାସିତ ଅଞ୍ଚଳ, ତାଙ୍କର ମଧ୍ୟ ବଜେଟ୍ ପାଖାପାଖି 50 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ, ଅର୍ଥାତ୍ 100 ଲକ୍ଷ କୋଟି ଭାରତ ଏବଂ ରାଜ୍ୟ ସରକାରଙ୍କର ବଜେଟ୍। ଯଦି ସରକାର କୌଣସି ଲୋକକୁ କୌଣସି ମାଗଣା ଜିନିଷ ନ ଦିଅନ୍ତା, ପ୍ରତି ପରିବାରରୁ ଜଣକୁ ଚାକିରି ଦିଅନ୍ତା, ତାହେଲେ ପ୍ରତିବର୍ଷ ଯେଉଁ 12ରୁ 15 ଲକ୍ଷ କୋଟି ଗରିବଙ୍କୁ ସବସିଡ଼ି ହଉ, ମଧ୍ୟବିତ୍ତଙ୍କୁ କୌଣସି ପ୍ରକାର ସବସିଡ଼ି ହଉ, ଆଉ ଭିକାରୀ ଧନୀମାନଙ୍କୁ ଯେଉଁ ଋଣ ଛାଡ଼ର ବାବଦରେ ପଇସାକୁ ଦେଇ ଦେଉଛି, ସେ ବାବଦରେ ପାଖାପାଖି 15 ଲକ୍ଷ କୋଟି ଟଙ୍କା ସରକାର ଛାଡ଼ି ଦେଉଛି। ଯଦି ସେଇ 15 ଲକ୍ଷ କୋଟିକି ଆପଣ ଟିକେ ଥରେ ଚିନ୍ତା କରିବେ, ଯଦି ପ୍ରତିବର୍ଷ ଭାରତର 5 କୋଟି ଲୋକଙ୍କୁ ଚାକିରି ଦିଆଯାଏ, ଯୁବକଙ୍କୁ ସ୍ପେଶାଲି, ପ୍ରତି ପରିବାରରୁ ଯଦି ଜଣେ ଜଣେ ହିସାବ କରିବା, ପ୍ରଥମ ସେଗମେଣ୍ଟରେ 5 କୋଟି ଯୁବକଙ୍କୁ ଯଦି ଚାକିରି ଦିଆଯାଏ, ପ୍ରଥମ ଫେଜ୍ରେ 22 ବର୍ଷ, 23 ବର୍ଷର ଯୁବକଙ୍କୁ, ଜଷ୍ଟ ଗ୍ରାଜୁଏସନ୍ ସରୁଥିବ, ଯାହାର ଯେତିକି କ୍ୱାଲିଫିକେସନ୍ ଥାଉ, 10,000 ଟଙ୍କା ମିନିମମ୍ ଗୋଟେ 10 ବର୍ଷ ପାଇଁ, ପୁଣି ତାପରେ ବଢ଼ିବ, ତାପରେ ବଢ଼ିବ, ଏମିତି ସବୁ ରଖାଯିବ। ପ୍ରଥମେ ପିଲାଟି ଯେତେବେଳେ ଏନଗେଜ୍ ହେବ, ଫାଷ୍ଟ ସରକାରଙ୍କଠୁ ଚାକିରି କରିବ 8 ଘଣ୍ଟାର, 10,000 ଟଙ୍କାରେ ଯଦି ଏନଗେଜ୍ ହେଇଗଲା ବା ସରକାରଙ୍କ ପାଖରେ ଚାକିରିଟିଏ କଲା, ସେ ବି ଖୁସି ହେବ, ଖରାପ କାମରେ ଆଉ ଲିପ୍ତ ରହିବନି। ସେ ସରକାରଙ୍କ ପାଇଁ ସମୟ ଦେଲା 8 ଘଣ୍ଟା, ପ୍ଲସ୍ ତାପରେ ଆହୁରି 4 ଘଣ୍ଟା, 6 ଘଣ୍ଟା ଅନ୍ୟ ବେପାରରେ ବି ସମୟ ଦେବ, ଯଦି ତା ପରିବାରଟି ଭଲ ରହିପାରିବ। 5 କୋଟି ପିଲାଙ୍କୁ ଯଦି 10,000 ଦରମାରେ ଚାକିରି ଦିଆଯାଏ, ତାହେଲେ 50,000 କୋଟି ଟଙ୍କା ପ୍ରତି ମାସରେ ଯିବ, ବର୍ଷକୁ 6 ଲକ୍ଷ କୋଟି ଯିବ। ମାଗଣା ଜିନିଷ ବନ୍ଦ ହେଇଯିବ। କେବଳ ସ୍ୱାସ୍ଥ୍ୟ, ଶିକ୍ଷା ଏଗୁଡ଼ା ସବୁ ମାଗଣା ରହିବା ଉଚିତ। ଏଇଟା ସାମୂହିକ ଜିନିଷ। ଯେଉଁ ମାଗଣା ଶବ୍ଦ ହଟିଯାଇ ଯଦି ଏ ଟାଇପ୍ର ଦିଆଯାଆନ୍ତା, ପ୍ରତି ଲୋକ ବି ଖୁସି ହୁଅନ୍ତେ। 10,000 ଟଙ୍କା ଗୋଟେ ପରିବାର ଯଦି ଆଜି ଡେଟ୍ରେ ଭାରତରେ ପାଏ ସରକାରଙ୍କଠୁ ଦରମା ହିସାବରେ, ସେ ପରିବାର ବହୁତ ଭଲରେ ରହିବ। କୌଣସି ପାଇଖାନା ବି ସୁଦ୍ଧା ଯେଉଁ ମାଗଣାରେ ଦିଆହେଉଛି, ଯେଉଁ 15,000 ଟଙ୍କା ବର୍ତ୍ତମାନ ପାଇଖାନା ଟିକେ, ତାକୁ ମଧ୍ୟ ଦେବା ଦରକାର ନାହିଁ। କୌଣସି ଜିନିଷ ବି ମାଗଣା ଦେବା ଦରକାର ନାହିଁ। ଦେଖିବେ, ଭାରତ ବିଶ୍ୱର ନମ୍ବର ୱାନ୍ ଦେଶ ପହଞ୍ଚିବ ହେଇକରି। ହିସାବ କରନ୍ତୁ, 5 କୋଟି ପିଲାଙ୍କୁ ମାସକୁ 10,000 ଟଙ୍କା ଦରମାରେ ଯଦି ଦିଆଯାଏ, ତାହେଲେ 50,000 କୋଟି, 12 ମାସରେ 6 ଲକ୍ଷ କୋଟି। ଆମେ ଚାହିଁଲେ 10 କୋଟି ଲୋକଙ୍କୁ ଚାକିରି ବି ଦେଇପାରିବେ 10-10 ହଜାର ଟଙ୍କାରେ, ତାହେଲେ ବି 12 ଲକ୍ଷ କୋଟି ହେଉଛି। ଆଉ ଦେଶରେ କୌଣସି ମାଗଣା ଜିନିଷ ଚାଲନ୍ତାନି, ଦବା ବି ଦରକାର ନାହିଁ ସରକାରର। ଦେଖିବେ, ଦେଶ ଦିନେ ଆମେରିକାଠୁ ବି ବଢ଼ିଯିବ। କୌଣସି ପ୍ରକାର ରାହାଜାନୀଠୁ ଆରମ୍ଭ କରି ବଦମାସି ଯେଉଁ ଛୁଆମାନେ କରୁଛନ୍ତି, ଆଉ କରିବେ ନାହିଁ। ହିସାବ କରନ୍ତୁ, ନିଜେ ଜାଣିପାରିବେ। ସବସିଡ଼ି ବା ମାଗଣା ଜିନିଷ ହଟାଯାଇ ଯଦି ଏଇଭଳି 10,000 ଟଙ୍କା ମିନିମମ୍ ଦରମାରେ 10 ବର୍ଷ ଦିଆଯାଆନ୍ତା, ପୁଣି ତାପର ବେଳକୁ ସେଇମାନଙ୍କୁ, ସେଇ ଯୁବକମାନଙ୍କୁ 10,000 ଜାଗାରେ 15,000 ଟଙ୍କା ଦିଆଯାଆନ୍ତା, ସେତେବେଳକୁ ଭାରତର ବଜେଟ୍ ବି ବଢ଼ିଥିବ। ତେଣୁ କୌଣସି ପରିସ୍ଥିତିରେ ଭାରତର ଆଉ କେହି ବି ଅସୁବିଧାରେ ରହିବେନି କି ମାଗଣା ଶବ୍ଦ ଆଉ ରହିବନି। ଥରେ ଭାବିଲେ, ଥରେ କାଲକୁଲେସନ୍ କରି ଆପଣମାନେ କହିଲେ, ମୁଁ ଭୁଲ କହୁଛି ନା ଠିକ୍ କହୁଛି। ରହିଲି, ନମସ୍କାର।